ହାତୀ ଘୋଡ଼ାଉଥିବା ଲୋକଙ୍କୁ ହାତୀ ମାରିଲା। ଜଙ୍ଗଲରେ ବାସ କରୁଥିବା ପଶୁପକ୍ଷୀଙ୍କ ମାଲିକ ବନ ବିଭାଗ। ଯଦି ମାଲିକ ହୋଇ ବନ ବିଭାଗକୁ ଜଙ୍ଗଲ ଜନ୍ତୁ ମାରିଦିଏ ତେବେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ? ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜର ସାରକୁଣ୍ଡା ଜଙ୍ଗଲରେ। ହାତୀ ଘୋଡ଼ାଉଥିବା ବେଳେ ଜଣେ ହାତୀ ସ୍କ୍ୱାଡ୍ କର୍ମଚାରୀକୁ ହାତୀ ପାଲଟା ଆକ୍ରମଣ କରି ଦଳିଚକଟି ମାରିଦେଇଛି। ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାରେ ସାରକୁଣ୍ଡା ଜଙ୍ଗଲର ବାଟଗାଁ ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଉଥିବା ନେଇ ଗ୍ରାମଲୋକ ବରସୁଆଁ ରେଞ୍ଜ ଅଫିସରଙ୍କୁ ଜଣାଇଥିଲେ। ତେଣୁ ହାତୀକୁ ଘୋଡ଼ାଇବା ପାଇଁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ର କର୍ମଚାରୀଙ୍କୁ ପଠାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନେ ଉତ୍ତ୍ୟକ୍ତ ହାତୀପଲଙ୍କୁ ଘୋଡ଼ାଇବା ଉଦ୍ୟମ ଆରମ୍ଭ କରିଥିଲେ। ହେଲେ ଏଥିରେ ଆହୁରି ଉତ୍ତ୍ୟକ୍ତ ହୋଇ ଏକ ହାତୀ ସ୍କ୍ୱାଡ୍ର ଜଣେ କର୍ମଚାରୀଙ୍କୁ ହାତୀ ଶୁଣ୍ଢରେ ଧରି ପଚାଡ଼ି ଦଳିଚକଟି ମାରିଦେଇଥିଲା। ଏଭଳି ପାଲଟା ଆକ୍ରମଣର ସମ୍ମୁଖୀନ ହେବା ପରେ ବାକି କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ହାତୀ ଘୋଡ଼ା ସ୍କ୍ୱାଡ୍ର ମୃତ କର୍ମଚାରୀର ନାମ ଚନ୍ଦ୍ରଶେଖର ମହାନ୍ତ ବୋଲି ଜଣାପଡ଼ିଛି। ସ୍କ୍ୱାଡ୍ର କର୍ମଚାରୀମାନେ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଟେନ୍ସା ପୁଲିସ, ବରସୁଆଁ ରେଞ୍ଜ ଅଫିସର, ବଣାଇ ସହକାରୀ ବନ ସଂରକ୍ଷକ ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଶବ ଜବତ କରିଛି ଓ ଆସନ୍ତାକାଲି ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି। ମୃତ କର୍ମଚାରୀଙ୍କ ପରିବାରକୁ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ବଣାଇ ଡିଏଫଓ ପ୍ରକାଶ କରିଛନ୍ତି। ଏହି ଘଟଣା ଜାଣିବା ପରେ ହାତୀ ଘୋଡ଼ା ସ୍କ୍ୱାଡ୍ କର୍ମଚାରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସାରୀ ଟିଭି।